ଆସନ୍ତୁ, ଆଜି ବନେଇବା ଶାଗ ପତ୍ର ପୋଡ଼ା। ଦେଖନ୍ତୁ, ଶାଗ ପତ୍ର ପୋଡ଼ା ପାଇଁ କ'ଣ କ'ଣ ଲାଗିବ ଆଉ କେମିତି ତାକୁ କରିବେ। ଶାଗ ମୁଁ ଏଇଠି ନେଇଛି। ଦେଖନ୍ତୁ, ଏଇଟା ଶାଗ। ଶାଗକୁ ଛୋଟ ଛୋଟ କାଟିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଗୋଟେ ମସଲା ରେଡ଼ି କରିଛି। ରସୁଣ, ସୋରିଷ, କଞ୍ଚା ଲଙ୍କା, ପିଆଜ, ଜିରା ବାଟି ଦେଇଛି ତାକୁ। ତାପରେ ଦେଖନ୍ତୁ, ଏଇ ଯେଉଁ ମସଲାକୁ ଆଉ ସୋରିଷ ତେଲ, ଲୁଣ ପକାଇକି ଶାଗଟାକୁ ପ୍ରଥମେ ଦଳିଦେବେ। ଦଳିଦେଲେ ସିଏ ନରମ ହେଇଯିବ। ନରମ ହେଇଗଲା ପରେ ଯେଉଁ ପତ୍ର, ଦେଖନ୍ତୁ, ଏ ପତ୍ରର ନାଁ କ'ଣ ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମାର୍କେଟରେ ୟାକୁ ମିଳୁଥିଲା, ମୁଁ ନେଇକି ଆସିଲି। ତାକୁ ଧୋଇ ଦେଇକି ଶାଗ ଯେଉଁ ଦଳିକି ରଖିଥିବେ, ସେଇଟା ଦେଇକି ତାକୁ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ, ଗାଁରେ ଏମିତି ଶାଗ ପତ୍ର ପୋଡ଼ା ହୁଏ। ତ ମୁଁ ବି ଏଇଠି ଟ୍ରାଏ କରିଛି ଗ୍ୟାସ୍ ଉପରେ। ତ ତାୱା ବସେଇକି ହାଲକା ଟିକେ ସୋରିଷ ତେଲ ଦେଇକିନା, ଦେଖନ୍ତୁ, ବସେଇଦେଲି। ଆଉ ଆକୁ ଓଲଟ ପାଲଟ କରିକି ଆରାମସେ ଅଧଘଣ୍ଟା ତ ମିନିମମ୍ ଲାଗିବ। ଦେଖନ୍ତୁ, ଏଇଠି ହେଇଗଲାନି ଆମର ଶାଗ ପତ୍ର ପୋଡ଼ା। ଆଉ ଏ ପତ୍ରର ନାଁ କ'ଣ, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।